ରାହୁଲ ଗାନ୍ଧି ୱାଇନାଡ ଆସନ ଛାଡ଼ିବା ପରେ ପ୍ରିୟଙ୍କା ଗାନ୍ଧିଙ୍କ ନାମ ଚର୍ଚ୍ଚାରେ ରହିଛି। ସେଠାରେ ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି। କହିବାକୁ ଗଲେ ରାହୁଲ ଗାନ୍ଧି ଏଥର ଲୋକସଭା ନିର୍ବାଚନରେ ଦୁଇଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ରାହୁଲ ଗାନ୍ଧି ଉଭୟ ଆସନରେ ଏକ ବଡ଼ ବିଜୟ ହାସଲ କରିଛନ୍ତି, କିନ୍ତୁ ଦୁଇଟି ଆସନ ମଧ୍ୟରୁ ଗୋଟିଏରେ ରହିବାର ବିକଳ୍ପ ଥିଲା। ଏଭଳି ପରିସ୍ଥିତିରେ ସେ ୱାଇନାଡ ଆସନ ଛାଡ଼ି ରାୟବରେଲି ଆସନ ଚୟନ କରିଛନ୍ତି। ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧି ଏଠାରେ ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି। ଇଣ୍ଡିଆ ସହଯୋଗୀ ଦଳ ମଧ୍ୟ ଏଥିରେ ଆଗ୍ରହ ଦେଖାଉଛନ୍ତି। ଆଲିଆନ୍ସ ସଦସ୍ୟ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରିୟଙ୍କାଙ୍କ ପାଇଁ ପ୍ରଚାର କରିପାରନ୍ତି ବୋଲି କୁହାଯାଉଛି। କଂଗ୍ରେସ ନେତା ପି ଚିଦାମ୍ବରମ୍ ମମତାଙ୍କୁ ଭେଟିଛନ୍ତି। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ବିବୃତ୍ତି ଯୋଗୁଁ କଂଗ୍ରେସ ଏବଂ ଟିଏମ୍ସି ମଧ୍ୟରେ ମତଭେଦ ସାମ୍ନାକୁ ଆସୁଛି। ବର୍ତ୍ତମାନ ପି ଚିଦାମ୍ବରମ୍ ଏହାକୁ ଦୂର କରିବାକୁ ଚେଷ୍ଟା କରୁଛନ୍ତି। କୁହାଯାଉଛି କଂଗ୍ରେସ ଏବଂ ଟିଏମ୍ସି ମଧ୍ୟରେ ଦୂରତା ହ୍ରାସ ହେବାକୁ ଯାଉଛି। ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରିୟଙ୍କା ଗାନ୍ଧିଙ୍କ ପାଇଁ ୱାୟାନାଡ ଆସନରେ ପ୍ରଚାର କରିବେ। ଗତକାଲି ଅର୍ଥାତ୍ ଗୁରୁବାର କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ୍ ମମତା ବାନାର୍ଜୀଙ୍କୁ ଭେଟିଥିଲେ। ଏହି ସଭାଟି ଅତ୍ୟନ୍ତ ଗୁପ୍ତ ଥିଲା। ଏହି ଗୁପ୍ତ ବୈଠକରେ ଚିଦାମ୍ବରମ୍ ମମତାଙ୍କୁ ନିର୍ବାଚନ ପ୍ରଚାରରେ ପ୍ରବେଶ କରିବାକୁ ଅନୁରୋଧ କରିଥିଲେ। ନିକଟରେ ବଙ୍ଗଳାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ବିବୃତ୍ତି ପରେ ଟିଏମ୍ସି ଏବଂ କଂଗ୍ରେସ ମଧ୍ୟରେ ମତଭେଦ ହୋଇଥିଲା। ଚୌଧୁରୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।